जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूले। जय गुरु। परमदान शंकर अतुल चरणारे कोटि कोटि प्रणाम। परमरत्ना जगत जननी श्री श्री बड़मांकर अतुल चरणारे कोटि कोटि प्रणाम। जगतज्ञ श्री श्री बड़दांकर अतुल चरणारे कोटि कोटि प्रणाम। प्रधान आचार्य देव परम पूज्यपाद श्री श्री दादांकर अतुल चरणारे कोटि कोटि प्रणाम। आज आराधना तरफ ब्रह्मपुर सत्संग विहार आनुकूल्य जो उषाकालीन सत्संग ऑनलाइन सत्संग आयोजित होचालना करुवा मोर परम सत्य शरद भाई एवं जोड़ी सत्संग पुत पंजाधारी ऋतिक अतिर्य जाजक मंडली सत्संगी भाई माने और मा माने समस्त को मोर ए सका जय गुरु। टीम आराधना को परिचालन करुवा परम श्रद्धेय लक्ष्मी प्रसाद भाई विश्वव्रत भाई आशीष भाई और देवानंद भाई आपण मान पाखे मोर कृतज्ञता जे आज आपण मैंने मत गोटे सुजोग दे मोर परम सौभाग्य परम दयाल श्री ठाकुर जीवन एवं आदर्श आलोचना करने एकावन दिन में पदार्पण करीम आराधना या मध्य जोड़ी हजार हजार लोक हजार हजार भक्त शिष्य को अनेक वक्ता प्रवीण वक्ता जो मैंने निजर अनुभव अनुभूति मध्यम परम दयाल श्री ठाकुर को परेषण कर सामने तबे आज जो परिप्रेक्षी यही जो ऑनलाइन सत्संग आरंभ माने जानती किंतु ये महामारी समय गृह मध्य आबद्ध रहिला भाई मन करूना प्रतिदिन सकाल रु रात पर्यंत ये सत्संग आयोजित हो चली विभिन्न भाव आलोचना एवं लोक मान पाखे पहुंचे दि जा पार्टी साधु उद्यम मध्यम तबे मनुष्य जीवन लक्ष्य मनुष्य जीवन जो उद्देश्य ताकू बुझेगा परम दयाल श्री ठाकुर कहते मनुष्य जीवन लक्ष्य ईश्वर प्राप्ति ईश्वर प्राप्ति अर्थ धारण पालनी संवेग सिद्ध व्यक्तित्व धारण पालनी संवेग सिद्ध व्यक्तित्व जहां को इंग्राजी में कहा जाए ए पर्सनालिटी रियलाइज विथ अपहोल्डिंग एंड नर्सरिंग अर्ज एभली गोटे व्यक्तित्व उपनीत हवा एभली गोटे पर्सनालिटी को रियलाइज करवा जे हूँ जहाँ हूँ धारण पालनी संवेग सिद्ध तेरे यही ईश्वर प्राप्ति बोली श्री ठाकुर कहते तार बाट भी बतई दे तार बाट हूँ आचार्य प्रति सक्रिय अनुरति आचार्य प्रति जो सक्रिय अनुरति न रहे यही जीवन ईश्वर प्राप्ति असंभव तेरे आचार्य प्रति सक्रिय अनुरति आम आचार्य क्या कहू आपने जानते स्वयं आचरते शिष्य आचार स्थापित निजे आचरण करती आचरण छाचरे अन्न मान को पकई दिखाई श्री ठाकुर कही माइ लाइफ इज माइ मेटेरियल मैक्सिम मुझे नीति नियम प्रवर्तन करीति नियम कथा तोली सारी ताकि मो जीवन भितर मो जीवन चर्चा भितर मुटे चली माइ लाइफ इज माइ मेटेरियल मो जीवन हूँ से जहाँ मोर दर्शन मध्य फुटे तोली से कह जाए आचार्य मांग विजानीय नाम मनते कहते न मृत बुद्ध मृहते सर्वदेव मय गुरु मत तुम आचार्य बोल कि जान एक कुरान लेखा एक बैबल लेखा एक सब धर्म ग्रंथ ही गोटे कथा ही कहे जेबे जीवन में आदर्श रूपे ग्रहण न कले से आचार्य पाखे उपनीत नहले मनुष्य जीवन कौन सी गोटे खराब गुण में हाथ पड़े ना मनुष्य निजर इच्छा अनुसार चले किंतु जो बड़े ईश्वर इच्छा आचार्य इच्छा को परिपूरण करने मनुष्य जीवन उत्सर्गीकृत हुए ता जीवन आस ईश्वर प्राप्ति
ईश्वर प्राप्ति अर्थ कौन थी गोटे अलौकिकता संपन्न मनुष्य धारण पालनी संवेग सिद्ध व्यक्तित्व तेज आपण मैंने जानते अलेक्सिस कारेल जे होंगे नोबेल पुरस्कार विजेता जन डाक्तर और नोबेल पुरस्कार विजेता सी तक जो प्रसिद्ध बही से प्रसिद्ध बही ना हूँ मेन दि अनोन मेन दि अनोन पुस्तक जो सुंदर कथा से लिखिंट से कथा हूँ मेन नेवर फॉलो द रेशनल लॉज ऑफ कंडक्ट अनलेस ही गेट्स दोस कमांड फ्रॉम ए पर्सनल गॉड सो वी नीड अ गॉड हु स्पीक्स टू अस हु हियर्स टू अस एंड हु रेस्पॉन्ड्स टू अस खाली नीति नियम को पढ़िले जाणिले आम जीवन भितर परिचर्या भितर से फुटी उठिब ना जीवन चर्चा भितर के मेन नेवर फॉलो फॉलो द रेशनल लॉज ऑफ कंडक्ट मनुष्य केवल रेशनल लॉज ऑफ कंडक्ट अनुसरण कर पारिबो नाही अनलेस ही गेट्स दोस कमांड्स फ्रॉम ए पर्सनल गॉड जो व्यक्तिगत भगवान पाखे से कमांड न आसे मनुष्य केवे जीवन निजर जीवन चर्चा भितर फुटे तोलब ना से समाधान से कौन कहते हैं सो वी नीड अ गॉड हु स्पीक्स टू अस हु हियर्स टू अस हु रेस्पॉन्ड्स टू अस जहाँ पाखे मुझे पहुंची पारिबी मो जीवन आरती पाखे प्रकाश कर पारिबी मोर समस्या निवेदन करी तार समाधान पाखे पाई अनेक भाव में आम देखी परम दयाल से ठाकुर पाखु आरंभ कर आज पूजनीय बाबा इडा पर्यंत प्रति नियत केमती छुटी शह शह लोक स्रोत से निजर समस्या को लेकिन समस्या समाधान पाई पाख को मनुष्य कहीं छुटी आए ये प्रसंग में से ठाकुर दशा के कथ मुझे कह जानी से ठाकुर जे अति प्रिय भक्त थे से प्रिय भक्त थे जे हाईस्कल हेडमास्टर पावना हिमायतपुर घटना से हेडमास्टर ना थी सुरेन्द्रनाथ दासगुप्त से सुरेन्द्रनाथ दासगुप्त जड़े खूब उच्च धरण संगीत शिल्पी थे हाईस्कल हेडमास्टर एवं उच्च धरण संगीत शिल्पी जिते लिजर समय से हारमोनियम सुंदर सुंदर भजन सब गाँव गोटे दिन दिनकर घटना से गाँव रति सुख सारे गतमधि सारे मदन मनोहर भेषम नकुरु नितंबिनी गमन विलंबन मनुसर तंगेशम कवि जयदेव प्रसिद्ध गीत रति सुख सारे गतमधि सारे मदन मनोहर भेषम राधाकृष्ण लीलार गीत गीति गोविंद प्राय गीत गीत गाँव हारमोनियम धरिकी से देखुं स्वयं से ठाकुर आविर्भूत हो चकित हो से ठाकुर मो आगे आविर्भूत हो पुणी जो भगवान आविर्भूत होते से ठाकुर मुखमंडल दुखर चिन्ह ठाकुर मुखमंडल अपमानित हवा भरी चिन्ह आश्चर्य होती तो जयदेव जयदेव प्रसिद्ध गीत गोविंद गीत राधाकृष्ण अपूर्व लीला कथ मु गाइला बेले आज कहीं परम दयाल से ठाकुर को दर्शन कर दुख पूर्ण मनरे मुहरे से मोह को चाहती अपमानित हाला भाई मुहर से चाहती मत कहीं गीत बंद करदे कि समय अपेक्षा कले पुणी आउ थे आरंभ कर भाविले बोधे मुझे किसी देखीदेली गोटे गोटे छाय मूर्ति भाई पुणी आरंभ कले आउ थे गीत टी रती सुख सारे गतम सारे मदन मनोहर बेसम पुनर्व देखुं से मूर्ति से मुखमंडल से गीता छाय से अपमानित हवार बोध परम दयाल से ठाकुर मुखमंडल से भाव से कौन सत बारंबार देखु जिन बारंबार देखु छवि को मोर जी प्रभु सी आज मो आगे ठिया होती अपमानित भाई ता भी बंद करदे तृतीय तृतीय थर भाविले जब सतरे से ठिया हो मो पाखे तृतीय थर मु गीत जो गायबी से निश्चित भाव मो पाखे आविर्भूत तृतीय थर जो गीत भी गायब आरंभ कले आहुरी दुखद मुखमंडल से ठाकुर आविर्भाव घटेगा से चकित हो गले बंद करदे गीत किसी दिन पर आसिले हिमायतपुर सत्संग आश्रम से ठाकुर भाई निवेदन कले ठाकुर एटा कौन सत कथा मुझे जिते बड़े गीत गाँवी आप उपस्थित थे से ठाकुर कहते तुम्हें तो जान जिते बड़े गीत गाई सारे तुम कह ठाकुर सतरे कौन आप आविर्भूत मुझे आपन को अपमानित करी कही हाँ बोली तुम्हें तो शुणी मोर पार्टी आवाज हाँ ठाकुर मुझे शुणी तुझे विश्वास कर पारि ना आज पचार सतरे कौन आप आविर्भूत होते हाँ कहीं ठाकुर ये तो गीत गोविंद प्रसिद्ध गीत गोविंद प्रसिद्ध गीत जयदेव ना तू मो पाखे एटा गायबा उचित नुह सब गीत समस्त गायबा संभव नुहे उचित भी नुहे कारण से ठाकुर कारण निर्देश कर
सारे गौतम अभी सारे मदन मनोहर वेदम शिष्य ठाकुर कहते आपण को मुझे गीत देवी जो गीत आप गायबे से गीत राधाकृष्ण प्रेम गीत अनबद्य शाश्वत प्रेम गीत किंतु से श्रृंगार रस ना अति सुख सारे यही भावना ना आदि रस ना अति उच्चतर भावना अच्छी जो मैंने जयदेव समसामयिक कवि से गुड उच्चांग कविता रचना कर देवी आप गायबे कि आपणा गायबा ठीक परम गुरु शंकर के चिरधान हुए नहीं
ପ୍ରତିଟି ମୁହୂର୍ତ୍ତରେ ଆଢୁଆଳରେ ବି ଆମ ପାଖରେ ଥାନ୍ତି, ପ୍ରତିଟି ମୁହୂର୍ତ୍ତରେ ମଣିଷକୁ ବାଟ ଦେଖେଇ ଦେବା ପାଇଁ ସେ ରାସ୍ତାରେ ନେଇଯିବ। ଏଥିଲା ପରମ ପୂଜ୍ୟପାଦ ଶ୍ରୀ ବଡ଼ଦାଙ୍କ ତାଙ୍କୁ ଆଶୀର୍ବାଦ। ଏବଂ ସେ ଯୋଉ ଝିଅଟି ଯିଏ ଗିଜିଲା ତାଙ୍କୁ ବଡ଼ଦା ନିଜର ଝିଅ ବୋଲି ଗ୍ରହଣ କରି ନେଇଥିଲେ। ତାପରେ ତାଙ୍କ ଜୀବନର ଅନେକ କାହାଣୀ ଅଛି, ତାହା ମୁଁ କହିବାକୁ ଚାହେଁ ନାହିଁ। ତଥାପି ଗୋଟିଏ କଥା ମୁଁ କହିବାକୁ ଚାହୁଁଛି, ଜୀବନ୍ତ ଆଦର୍ଶ କିଭଳି ଭାବରେ ମଣିଷକୁ ଠିକ ବାଟକୁ ନେଇଯାଏ। ସେ ଥରେ ଯାଉଛନ୍ତି ରିକ୍ସାରେ, ଏଇ ଦେଓଘରର ଘଟଣା, ତାଙ୍କ ସହିତ ଯାଉଛନ୍ତି ଆଉ ଜଣେ ପୁରୁଷ, ତାଙ୍କର ସ୍ୱାମୀ ହୁଅନ୍ତି, ଆଉ ଜଣେ ପୁରୁଷ ଯାଉଥାନ୍ତି। ସେ ରିକ୍ସାରେ ନେଇ ବସିଗଲେ, କାରଣ ଉଭୟଙ୍କର ଲକ୍ଷ୍ୟସ୍ଥଳ ଥିଲା ଗୋଟିଏ ଗୋଟିଏ ଜାଗାକୁ ଯିବାକୁ ଚାହୁଁଛନ୍ତି ସେମାନେ। ସେ ଯେ ଲୋକଟି ବସିଛି ସେ ବି ଯାଉଛନ୍ତି, ଇଏ ସବୁ ତାଙ୍କ ରିକ୍ସାରେ ବସିଗଲେ ତାଙ୍କ ପାଖକୁ, ସେ ସହିତ ତାଙ୍କ ସହିତ ଚିଠି ଚାଲିଯିବା ପାଇଁ। ହଠାତ୍ ସେ ଲୋକଟିର ସ୍ତ୍ରୀ ଦେଖି ଆଗକୁ ଆକ୍ରମଣ କରିବାକୁ ଆରମ୍ଭ କଲେ, ତାକୁ ଆକ୍ରମଣ କଲା। ରିକ୍ସା ଚାଳକ ଦ୍ରୁତ ଗତିରେ ରିକ୍ସା ଚଲେଇ ନେଲା, ଯାହାଦ୍ୱାରା ସେ ଆକ୍ରମଣ ରକ୍ଷା ପାଇଲେ, ଫେରି ଆସିଲେ। ଫେରି ଆସିବା ପରେ ଆସିକି ମନେ ମନେ ଭାବିଲେ, କଣ ମୁଁ ଭୁଲ କଲି? ଆମେରିକା ସୋସାଇଟି, ଆମେରିକା ସମାଜ ବ୍ୟବସ୍ଥା, ତା ଭାରତ ବର୍ଷରେ ସେ ଖୋଜିବା ପାଇଲେ କୋଉଠୁ? ଏବଂ ଯେତେବେଳେ ସେ ଏଭଳି ମନମତରେ ମନସ୍ତାପ ଆସିଲା ଯେ କଣ ମୁଁ ଭୁଲ କଲି, ସେ ପଚାରିବି କାହାକୁ? ଶ୍ରୀ ଶ୍ରୀ ବଡ଼ଦାଙ୍କୁ ଯାଇ ପଚାରିଲେ ଯେ ବଡ଼ଦା, ମୁଁ କଣ ଭୁଲ କଲି? ମୁଁ ତ ଠିକ କରିଛି, ମୁଁ ତ କିଛି ଭୁଲ କରି ନାହିଁ। ଉଭୟଙ୍କର ଗନ୍ତବ୍ୟ ସ୍ଥଳ ଗୋଟିଏ, ଆମେ ତ ସତ୍ସଙ୍ଗର ଲୋକ, ଶାନ୍ତି ଆମର କାମ୍ୟ, ଜୀବନର ଶାନ୍ତି ପାଇବା ପାଇଁ ଆମେ ତ ଠାକୁରଙ୍କ ଦୀକ୍ଷା ଗ୍ରହଣ କରିଛୁ, ଏ ଆକ୍ରମଣ କାହିଁକି ମୋ ଉପରେ? ସେ ବଡ଼ଦା ଶୁଣିଲେ, ଶୁଣି ସାରିଲା ପରେ କହୁଛନ୍ତି, ୟୁ ଆସ୍କ ୟୋର ସେଲ୍ଫ ହୁଦର୍ ୟୁ ହାଭ୍ ଡନ୍ ଏ ମିଷ୍ଟେକ୍, ତୁମେ ନିଜକୁ ପଚାର ଯେ ମୁଁ କିଛି ଭୁଲ କରିଛି କି, ଏବଂ ଦେଖ ତମର ଆତ୍ମାର ଉତ୍ତର କଣ ଆସୁଛି। ଯଦି ଉତ୍ତର ଆସୁଛି ନା, ତାହେଲେ ଭାବ ଯେ ମୁଁ ଭୁଲ କରି ନାହିଁ। ଯଦି ଉତ୍ତର ଆସୁଛି ହଁ, ତାହେଲେ ମନସ୍ତାପ କର। ଏହି ଯୋଉ କଥାଟି ଶ୍ରୀ ଶ୍ରୀ ବଡ଼ଦା ତାଙ୍କୁ କହିଲେ, ଆମେରିକା ଫେରିଗଲା ପରେ ସେ ମନେ ମନେ ଭାବିଛନ୍ତି ଏବଂ ଭାବୁଛନ୍ତି, ଯେତେ ଥର ତାଙ୍କ ପ୍ରତି କେହି ଆକ୍ରମଣ କରିଛି, ଏହି ପ୍ରଶ୍ନଟି ନିଜକୁ ପଚାରିକି ନିଜକୁ ସୁଧାରି ନେଇଛନ୍ତି। ଏବଂ ନବା ଭିତରେ ସେ ଗୋଟିଏ କଥା ଲେଖିଛନ୍ତି, ଅତି ସୁନ୍ଦର କଥାଟିଏ। ସେ କଥାଟି ହେଉଛି ଯେ ଯେତେବେଳେ ମୁଁ ବାପା ବୋଲି କାହାକୁ ଭାବେ, ଆପଣମାନେ ଜାଣନ୍ତି ଆମେରିକୀୟ ସୋସାଇଟି, ସେ ସମାଜ ବ୍ୟବସ୍ଥାରେ ବାପା ବୋଲି ଗୋଟିଏ ନିର୍ଦ୍ଦିଷ୍ଟ ମଣିଷର ଚିତ୍ର ତାଙ୍କ ମନକୁ ଆସେ ନାହିଁ। ତାର ବ୍ୟାକଗ୍ରାଉଣ୍ଡ ସେ ଲେଖି ନାହାନ୍ତି, ବୁଝେଇ ନାହାନ୍ତି, କିନ୍ତୁ ଏତିକି ଲେଖିଛନ୍ତି, ବାପା ବୋଲି ଜିନିଷ ଗୋଟିଏ ମୋ ମନ ଭିତରକୁ ଆସିଲେ ମୁଁ ଗୋଟେ ସ୍ପଷ୍ଟ ଚିତ୍ର କାହାର ପାଏ ନାହିଁ, ମୁଁ ଜାଣିପାରେ ନାହିଁ କିଏ ମୋର ବାପା। କିନ୍ତୁ ଆଜି ଆମେରିକାରେ ରହି ମୁଁ ଯେତେବେଳେ ଭାବୁଛି ଯେ ସତରେ ହୁଇଜ୍ ମାଇ ଫାଦର, କିଏ ମୋର ବାପା, ମୋତେ ଦିଶନ୍ତି ଶ୍ରୀ ଶ୍ରୀ ଯେମିତି ରହିକି ପ୍ରତି ମୁହୂର୍ତ୍ତ ମଧ୍ୟ ଗାଇଡ୍ କରି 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 ଚାଲିଛି। ଏଇ ଯେ ଜୀବନ୍ତ ଆଦର୍ଶ, ଏବଂ ଏହି ଜୀବନ୍ତ ଆଦର୍ଶଙ୍କୁ ଅନୁସରଣ କରିବା ଭିତରେ ମଣିଷ ଜୀବନର ଚରମ ସାର୍ଥକତା। ଏ ପ୍ରସଙ୍ଗରେ ଆଉ ଗୋଟିଏ କଥା ମୁଁ କହୁଛି, ପରମ ଦାସ ଠାକୁରଙ୍କର ଜୀବନର କଥା, ତାଙ୍କର ଜୀବନ କାର୍ଯ୍ୟର କଥା। ସନ୍ଧ୍ୟା ସମୟ ନିରୋଳା ନିବେଶ, ଠାକୁର ବସିଛନ୍ତି, କେତେ ଜଣ ଭକ୍ତ ବସିଛନ୍ତି, ଆଉ ଜଣେ ଆମେରିକା ଭକ୍ତ, ତାଙ୍କ ନାଁ ଇ.ଜେ. ସ୍ପେନ୍ସର୍, ସେ ଯାଇ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଣାମ କରୁଛନ୍ତି, ପ୍ରଣାମ କରି ଦୂରରେ ବସିଛନ୍ତି। ଦୂରରେ ବସିବା ଭିତରେ ସେ ଅପେକ୍ଷା କରୁଛନ୍ତି ସେ ଶ୍ରୀ ଠାକୁର କେମିତି ତାଙ୍କୁ ଗୋଟେ ଆଶୀର୍ବାଦ କରିବେ, ଆଶୀର୍ବାଦ ପାଇସାରିବା ପରେ ସେ ସେଠୁ ଉଠିଯିବେ। ଦୂରରେ ବସିଛନ୍ତି, ତାଙ୍କର ମନର କଥା ବୁଝି ସେ ଶ୍ରୀ ଠାକୁର ନିଜ ବିଛଣାରୁ ଉଠି ଆସିଲେ, ଉଠି ଆସି ତାଙ୍କ ମଥାରେ ହାତ ଛୁଇଁ ଦେଲେ, ତାକୁ ଆଶୀର୍ବାଦ କରିଦେଲେ, ଇଏ ପ୍ରଣାମ କରିକି ସେଠୁ ବାହାରି ଆସୁଛନ୍ତି। ପ୍ରଣାମ କରି ବାହାରି ଆସୁଛନ୍ତି, ଅନ୍ଧାର ନିଜର ଚପଲ ଖୋଜୁଛନ୍ତି, ସେ ଚପଲ ଖୋଜୁଛନ୍ତି, ଚପଲ ପାଉନାହାନ୍ତି, ସେ ଚପଲ ପାଉନାହାନ୍ତି। ଠାକୁର ଚିତ୍କାର କରି କହୁଛନ୍ତି, ହେ ସ୍ପେନ୍, ତୁମର କଣ ଟର୍ଚ୍ଚ ନାହିଁ? ଏ ଜୋତା ଗୁଡାକ ଖେଳଉଛ କାହିଁକି? ଏଇ ଉଦ୍ଦେଶ୍ୟରେ ତୁମର କଣ ଟର୍ଚ୍ଚ ନାହିଁ? ସେ କହୁଛି, ହଁ ଠାକୁର, ଆଇ ଏମ୍ ଏ ସ୍ମଲ୍ ୱାନ୍, ମୋ ପାଖରେ ଗୋଟିଏ ଛୋଟିଆ ଟର୍ଚ୍ଚ ଅଛି। ଠାକୁର କହୁଛନ୍ତି, ଚୁପ୍ ହେଇକି ନିରବରେ, ଚୁପ୍ ହେଇକି ନିରବରେ ଧୀର କଣ୍ଠରେ ସେଥିରେ କହୁଛନ୍ତି, whatever small you have, try to switch it on. ତୁମ ଯୋଉ ଛୋଟ ଟର୍ଚ୍ଚଟି ଅଛି, ତମେ ତାକୁ ସ୍ୱିଚ୍ ଅନ୍ କରିବାକୁ ଚେଷ୍ଟା କର, ସ୍ୱିଚ୍ ଅନ୍ କରିବାକୁ ଚେଷ୍ଟା କର, ଅର୍ଥାତ୍ ତୁମର ଆତ୍ମଦୀପକୁ ଜଳେଇ ରଖିବାର ନିର୍ଦ୍ଦେଶ, ତୁମର ଆତ୍ମାର ପ୍ରଦୀପ, ଆତ୍ମଦୀପକୁ ଜଳେଇ ରଖ। ଏବଂ ଯେତେବେଳେ ମଣିଷର ଜୀବନ କାର୍ଯ୍ୟ ସେ ଆଚାର୍ଯ୍ୟଙ୍କ ଭିତରେ ଦେଇ ଫୁଟି ଉଠେ, ମଣିଷ ନିଜର ଜୀବନ ଭିତରେ ସେ ବୁଝିପାରେ, ସେ ସ୍ମଲ୍ ଟଚ୍ ଯା ଆତ୍ମଦୀପ, ତାର ସ୍ୱିଚ୍ କୋଉଠି ଅଛି? ବୁଦ୍ଧ ଦେବଙ୍କ କଥା କହିଛନ୍ତି, ଆତ୍ମଦୀପ ଭବ, ଅନ୍ଧାର ଭିତରେ ତମେ ତାଙ୍କୁ ହିଁ ଦେଖିପାରିବ, ତାଙ୍କର ଆଲୋକରେ ଆଲୋକିତ ହେଇପାରିବ। ଏବଂ ଏଇଭଳି ଗୋଟିଏ ସାମାନ୍ୟ ଘଟଣାକୁ ସେ ସେଠାକୁ ନେଇଯାଇଛନ୍ତି, ଏଭଳି ଗୋଟେ ଘଟଣାକୁ, whatever small you have, try to switch it on, ନିଜର ସେଇ ଆତ୍ମଦୀପକୁ ସବୁବେଳେ ପ୍ରଜ୍ୱଳିତ କରିଥାଉ। ସମର୍ପିତ ପ୍ରାଣ ହେଲେ
ଆତ୍ମନିର୍ଭର ସୁଇଚ୍ କୁ ଠିକ ଭାବରେ ଚିହ୍ନି ହୁଏ ଏବଂ ସମର୍ପିତ ପ୍ରାଣ ହେବା ପାଇଁ ଦରକାର କଣ ହୁଏ ତାଙ୍କର ସାନ୍ନିଧ୍ୟ ସେ ଜୀବନ୍ତ ଆଦର୍ଶଙ୍କର ସାନ୍ନିଧ୍ୟ। ଏହି ପ୍ରସଙ୍ଗରେ ଆଉ ଗୋଟିଏ କଥା ମୁଁ କହିବାକୁ ଚାହୁଁଛି ଶ୍ରୀ ଠାକୁରଙ୍କ ଜୀବନ କାର୍ଯ୍ୟ ଭିତରେ ଗୋଟିଏ ପରିବାର ଅତି ଦୁଷ୍ଟ ପରିବାର ଅତି ଗରିବ ପରିବାର ସେ ଶ୍ରୀ ଠାକୁର ଦୁଇ ଜଣ ଆମେରିକା ଭକ୍ତକୁ ଦେଇଥାନ୍ତି ତାଙ୍କର ଭରଣ ପୋଷଣର ଦାୟିତ୍ୱ ଅତି ଗରିବ ସେମାନେ ଯେହେତୁ ଅତି ଗରିବ ସେ ଦୁଇ ଜଣ ଭକ୍ତଙ୍କୁ ଦେଇଛନ୍ତି ତାଙ୍କର ଭରଣ ପୋଷଣର କଥା। ତାଙ୍କ ଘରେ ଗୋଟେ ଝିଅଟିଏ ଥାନ୍ତି ଇଏ ତାଙ୍କର ଭରଣ ପୋଷଣର କଥା ବୁଝୁଥାନ୍ତି। ଝିଅଟିଏ ଧୀରେ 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 ବଡ ହେଲା ବିବାହ ଯୋଗ୍ୟ ହେଲା। ଆପଣ ମାନେ ଆମ ଯେଉଁ ଆମ ଭାରତ ବର୍ଷରେ ଝିଅଟିଏ ବିବାହ ଯୋଗ୍ୟ ହେଲେ ତାର ବର ଖୋଜନ୍ତି ସମସ୍ତେ ଏମାନେ ବର ବି ଖୋଜିଲେ ଏମାନେ ଯେ ବର ଖୋଜିଲେ ଗୋଟେ ବରର ସମ୍ମାନ ବି ପାଇଲେ ଭାବିଲେ ସେ ଶ୍ରୀ ଠାକୁରଙ୍କ ପାଖରେ ନିବେଦନ କରିବା ଏବଂ ଯେହେତୁ ସାରା ଜୀବନ ତାଙ୍କର ଭରଣ ପୋଷଣ ଦାୟିତ୍ୱ ଆମେ ଗ୍ରହଣ କଲେଣି ଝିଅଟିର ବିବାହ ତ ଆମେ ଏକ ଭାରତୀୟ ସମାଜ ବ୍ୟବସ୍ଥା ଏକ ଅନେକ ଯୌତୁକ ଇତ୍ୟାଦି ଦାଉରୀ ଫୌରୀ ବହୁତ ସୃଷ୍ଟି ଆକାର ଅଛି ତେଣୁ ଆମେ ତାର ଠାକୁରଙ୍କ ନିବେଦନ କରି କହିବା ଠାକୁର ତାଙ୍କ କଥା ବୁଝନ୍ତି ଆମେ ତ ତାଙ୍କର ଭରଣ ପୋଷଣର କଥା ବୁଝୁଛନ୍ତି ଝିଅଟିର ଦାୟିତ୍ୱ ଠାକୁରଙ୍କ ପାଖରୁ ଦେଇଯାଉ ଠାକୁରଙ୍କ ଉପରେ ଠାକୁର ବୁଝନ୍ତୁ ଆମେ କାଇଁ ଏତେ ବୁଝିବା। ଏହି ଭାବନା ନେଇ ସେମାନେ ଆସି ଠାକୁରଙ୍କୁ ପ୍ରଣାମ କରୁଛନ୍ତି ଠାକୁରଙ୍କୁ ପ୍ରଣାମ କରି କହୁଛନ୍ତି ଠାକୁର ଯୋଉ ପରିବାରର ଭରଣ ପୋଷଣର ଦାୟିତ୍ୱ ଆପଣ ଦେଇଥିଲେ ସେଇ ପରିବାର ଯୋଉ ଝିଅଟି ଅଛି ଯାହାକୁ ଆମେ କନ୍ୟା ଭଳି ସ୍ନେହ କରି ପାଳିଛୁ ତାର ବିବାହ ଯୋଗ୍ୟ ସେ ହେଇକି ତାର ବିବାହ କରିବା ପାଇଁ ଆମେ ବର ଯୋଗାଡ଼ ବି କରୁଛୁ ଆପଣ ଦୟାକରି ଆଶୀର୍ବାଦ କରନ୍ତୁ ଏବଂ ସେ ବିବାହର ଦାୟିତ୍ୱ ବିବାହର ଦାୟିତ୍ୱ ଆପଣ ନିଅନ୍ତୁ କହିପାରିନାହାନ୍ତି ସେମାନେ ବିବାହର ଦାୟିତ୍ୱ ଯେତେବେଳେ କହୁଛନ୍ତି ସେ ଠାକୁର ଚୁପ୍ କରି କହୁଛନ୍ତି ଏ ଏଇ ଦେଖ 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 ଦୂରକୁ ଦେଖେଇ ଦେଉଛନ୍ତି। ଜଣେ ଭକ୍ତ ସେଠି ଅଜିତ ଗାଙ୍ଗୁଲି ଯାହାର ମୋର ମନେ ପଡୁଛି ବା ଆଫୁଲ ହେଇପାରେ ସେ ଗୋଟେ ବହି ଧରିଛନ୍ତି ସେ ବହିଟି ହଉଛି ଦ ଟ୍ରେଡିଂ କର୍ପୋରେସନ ଗୋଟେ ବହି ଷ୍ଟେଟ୍ ଟ୍ରେଡିଂ କର୍ପୋରେସନ ଗୋଟେ ବହି ସେ ବହି ଉପରେ ଗୋଟିଏ ସୁନ୍ଦର କାର୍ର ଛବି ଅଛି ଗୋଟେ କାର୍ର ଚିତ୍ର ଅଛି ଏଇ ଯେ ଏଇ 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 ଏମାନେ ଚକିତ ହେଇ ଚାହୁଁଛନ୍ତି ଗୋଟିଏ ମେଗାଜିନ୍ ଗୋଟେ ଟ୍ରେଡିଂ କର୍ପୋରେସନ ଗୋଟେ ମେଗାଜିନ୍ ତାର ପ୍ରଚ୍ଛଦ ପଟରେ ଗୋଟିଏ ଅଛି ଚିତ୍ର କଣ ସେ ଚିତ୍ରଟି ଗୋଟେ କାର୍ର ଚିତ୍ର ନା ଏଇ ଯେ କାର୍ ବିବାହ କରିବ ତ କନ୍ୟାର ଠିକ ଅଛି ଏ କାର୍ ଟି ଗୁରୁଙ୍କୁ ଉପହାର ଦେଇ ଯାହା ତାର ବିବାହ ପାଇଁ ବ୍ୟବସ୍ଥା କରିବ କଥା ବୁଝିପାରିଲେ ହୁଏ ଆପଣ ମାନେ ଏମାନେ ଆସିଛନ୍ତି ବିବାହର କଥା ବି ଠାକୁରଙ୍କ ଉପରେ ଟାକି ଦେବେ ଖର୍ଚ୍ଚ ଠାକୁର ବହନ କରିବେ କିନ୍ତୁ ଠାକୁର କହୁଛନ୍ତି ଏଇ ଯେ ସେଇଟାକୁ ଗୁରୁ ଦକ୍ଷିଣା ଦେଇକି ଏବେ କନ୍ୟାର ବିବାହର ଆୟୋଜନ କର। ମାନେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଭାବିଥିଲେ କଣ ନା ଠାକୁରଙ୍କ ପାଖରେ ସେ କଥାଟିକୁ ତାଙ୍କ ଉପରେ ଚାପି ଦେବା ପାଇଁ କିନ୍ତୁ ଠାକୁର କଣ କହିଲେ ଓରେ ଭୀରୁ ତୋମାର ହାତେ କବୁ ନେଇ ଭୁବନେର ହାର ହାଲେର କାছে মাঝি আছে করবে তোরে পার আরে ভীরু তো হাতরে ভুবনর ভার দিয়ে যায় নাহি হালের কাছে মাঝি আছে করবে তোরে পার তো ভাবছ তো সব করে দেব হালের কাছে মাঝি আছে করবে তোরে পার এই যে ভাবিলে ঠাকুর যে আশীর্বাদ কলে এই আশীর্বাদ কু পাথে করি সেমানে গাড়ি যোগাড় কলে অর্ঘ্য সংগ্রহ কলে গাড়ি টিয়ে কিনলে ঠাকুরঙ্কু উপহার দেবা পাই তারপরে কন্যার বিবাহ করিবা পাই কিন্তু এই উপহার গ্রহণ করিবাকু সে ঠাকুর অতি প্রকার নথিলে সে ঠাকুরঙ্কর তিরোধানর দুই মাস পরে সে গাড়ি আসি পৌঁছিলা কিন্তু মনস্তাপ এমানঙ্কর যাহাঙ্কর আশীর্বাদ কু পাথে করি কন্যার বিবাহ করিবা পাই আমি চেষ্টা করুছিলু ভাবুছিলু সে আজি এ গাড়িটিকু গ্রহণ করিবাকু নাহান্তি। এই যে জীবন্ত আদর্শ যাহা কিছু করিব প্রতিটি আরম্ভরু গুরুঙ্কু সমর্পণ করি তাঙ্কর ভাবনার ভাবিত হই তুমি সবু কিছু করি করি যাও তা ভিতরে সবু কিছু তুমি পাইব সবু কিছু জাঁপারিব এবং তোমার ভিতরে সে হি তোমাকে গাইড করি করি চলবে। পরম পূজ্য বাদ পরম পূজনীয় শ্রী শ্রী বাবাজান পাখানে এক সকালের ঘটনা উপস্থিত থাকে মু ফর্চুনেটলি সৌভাগ্যবশত আমি যাও এই পেন্ডেমিক আরম্ভ হওয়ার কিছুদিন পূর্ব আমি সেটি অপেক্ষা করতাম দর্শন কলু দর্শন করি করার পরে মো সঙ্গে ডাক্তার থা সে ডাক্তার ভাই যেহেতু কি না মোর বন্ধুঙ্কর পুয়া সেটি সে ডাক্তার আছে এবং যেতবে সে মতো দেখিলা শুনিলা সে মতো দেখিনি জীবনের কিন্তু এবং তা বাপাঙ্ক পাখু শুনেছি অন্য মান পাখু শুনেছি তো তা বাপাঙ্ক নিয়ে প্রথমে 1972 মসিহারে মু সে শিক্ষা বর্তমান দর্শন করা যাই আশ্রম তাঙ্ক বাপাঙ্ক নিয়ে মন ভিতরে থাকে তার মতো দেখিব বলে কিন্তু দেখিবার সুযোগ কেবে হয় না তো এনিওয়ে যেমনি সেটি পরীক্ষা হল দুঃখ তার চিহ্ন পরিচিত হল সে কিন্তু দাদা মু আপনার নিয়ে পূজনীয় বাবাইদাঙ্ক পাখে নিবেদন করিদেবি আপনার আসন্ত মো সাঙ্গ বলে ঠিক আছে চলো সে মু প্রণাম কলু প্রণাম করি হাত যোড়ি আমি সেটি আঙ্কে যে অছু সে সময়
ନିବେଦନ କଲା ବାବା ତାଙ୍କ ପୂଜନୀୟ ବାବା ତାଙ୍କ ପାଖରେ ଯେ ଏଇ ଦାଦା 1972 ମସିହାରେ ମୋର ବାବାଙ୍କୁ ନେଇ ଏ ସତସଙ୍ଗ ଆଶ୍ରମ ଆସିଥିଲେ। ସେ ଡାକ୍ତର ଯିଏ ହେଉଛି ସେ ଯୋଉ ଆମର ଆଶ୍ରମ ହସ୍ପିଟାଲର ସେ ଡାକ୍ତର ଏବଂ ଏ କଥା ଶୁଣିଲା ପରେ ବାବା ତ ମୋତେ ଚାହିଁଲେ ଚାହିଁ ସାରିଲା ପରେ କହିଲେ ଆମି ଜାନି ଅର୍ଥ ମୁଁ ଜାଣେ। ମୁଁ ସେଠି ଭାବିଲି ଆମି ଜାନି ଇଏ କେତେ ବର୍ଷ ତଳର ଘଟଣା 72 ମସିହା ମାନେ ପାଖାପାଖି 48 ବର୍ଷ ତଳର ଘଟଣା। ସେଥିରେ କେତେ ବର୍ଷ ହେଇଥିବ ପୂଜନୀୟ ବାବା ତାଙ୍କୁ 4-5 ବର୍ଷ ବୟସ ପାଖାପାଖି ହେଇଥିବ 5 ବର୍ଷ ବୟସ। ସେଇ ବୟସରେ ସେ ଦେଖିଛନ୍ତି ଅର୍ଥ କହୁଛନ୍ତି ଆମି ଜାନି ସେ ପିଲାଟି ରାକ୍ଷୀ ଛଳ ଛଳ ହେଇଗଲା। ମତେ କହୁଛି ପୂଜନୀୟ ବାବା ତାଙ୍କୁ କହୁଛନ୍ତି ଆମି ଜାନି ସେ ଜାଣିଛନ୍ତି ବୋଲି ଜାଣି ମାନେ ସେ ଇଚ୍ଛା କଲେ ସବୁକିଛି ଜାଣିପାରିବେ। ସେ ଏଠାରେ ରହିବି ମୁଁ ଏଠି କଣ କରୁଛନ୍ତି ଜାଣିପାରିବି। ଅନେକ ଜନ୍ମର ତପସ୍ୟା ପରେ ପରମ ଦୟାଲ ସେ ସେ ଠାକୁରଙ୍କୁ ଆମେ ପାଇଛନ୍ତି ଆଉ ପାଇଛନ୍ତି ଏମାନଙ୍କୁ ଯେଉଁମାନଙ୍କ ମାଧ୍ୟମରେ ଆମେ ବି ପାଉଛୁ ପରମ ଦୟାଲ ସେ ସେ ଠାକୁରଙ୍କର ସ୍ପର୍ଶ। ଏହି ପ୍ରସଙ୍ଗରେ ମୁଁ କଥାଟିକୁ ଆଉ ଟିକେ ଆଗେଇ ନେବାକୁ ଚାହୁଁଛି। ଯେତେବେଳେ ଏହିସବୁ ଘଟଣା ଘଟୁଥାଏ ସେହି ସମୟରେ ଗୋଟେ ଦମ୍ପତି ଆସିଥାନ୍ତି ପୂଜନୀୟ ବାବା ତାଙ୍କ ପାଖକୁ। ସେଇ ଦମ୍ପତି ଆସିଥାନ୍ତି ତାଙ୍କୁ ଦେଖିଲେ ଜଣେ ଖାଦିବ ଯେ ଏମାନେ ବହୁତ ଦୁଃଖରେ ଯେମିତିକା ମୃଗ ମା ଏମିତିକା ଛିଡ଼ା ମାନେ ଏମିତିକା ଅତି ମାନେ ମହିଳା ରକମର ପୋଷାକ ଭଳି ପିନ୍ଧିଲା ଭଳିଆ ତାଙ୍କର ପରିଧାନ ହଉଛି ଏଇଭଳି ଭାବରେ ତା ପତ୍ନୀ ମଧ୍ୟ ସେଇଭଳି ଭାବରେ ଏବଂ ତାଙ୍କର ବାଳ ମୁଣ୍ଡରେ କୃପୁର ଯେମିତି ଦେଖିଲେ ଜଣେ ଦୁଃଖଟି ବହୁତ ଦୁଃଖରେ ଲୋକଟି ଅଛି। ସେ ଆସି ନିବେଦନ କରିବାକୁ ପୂଜନୀୟ ବାବା ତାଙ୍କୁ କିଛି କିଛି ଜୀବନର ଘଟଣା ନିବେଦନ କରିବା ତ ସମାଧାନ ପାଇବା ପାଇଁ ନିବେଦନ କରିବାକୁ ଯାଉଛି। ସେଇ ସମୟରେ ପୂଜନୀୟ ବାବା ଯେ ତାଙ୍କୁ ଚାହୁଁଛନ୍ତି ଏବଂ ପଚାରୁଛନ୍ତି ଆଉ ଜଣେ ଲୋକଙ୍କୁ ଯାହା ପଚାର ତ ସେ କେତେ ବର୍ଷ ତଳେ ଏଠିକି ଆସିଥିଲା କେତେ ବର୍ଷ ତଳେ ଆସିଥିଲା। ଏମାନେ ଭାବିଲେ କଣ ପୂଜନୀୟ ବାବା ତାଙ୍କୁ ଚିହ୍ନନ୍ତି ନା ଏ ଯେମିତି ପଚାରିଲେ ବାବା ତୁମେ କେତେ ବର୍ଷ ତଳେ ଆସିଥିଲ ନା 17 ବର୍ଷ ତଳେ। ପୂଜନୀୟ ବାବା ଦେଖ କହୁଛନ୍ତି 17 ବର୍ଷ ପରେ ପୁଣି ମୁଁ ମନେ ପଡ଼ିଲି 17 ବର୍ଷ ପରେ ଏଠିକି ଆସିଥିବା 17 ବର୍ଷ ପରେ ମୁଁ ମନେ ପଡ଼ିଲି ସେତେବେଳେ ତୁମେ ଆସିଥିଲ କଣ ପାଇଁ ନିଜର ପୁତ୍ର ସନ୍ତାନ ବିଷୟରେ କହିବା ପାଇଁ। ପୁତ୍ର ସନ୍ତାନଟି ପାଇବା ପରେ ଏତେ ଦିନ ଧରି କଣ କରୁଥିଲ ନା ପୁତ୍ରଟି ମଦ୍ୟପ ସାଂଘାତିକ ମଦ୍ୟପାନ କରୁଛି ଏବଂ ସାଂଘାତିକ ମଦ୍ୟପାନ କରିବା ଭିତରେ ଆମର ଅବସ୍ଥା ଏମିତି ତାର 17 ବର୍ଷ ଭିତରେ ତମେ କଣ କରୁଥିଲ ପଇସା ରୋଜଗାର କରୁଥିଲୁ ଚଳିବା ପାଇଁ ପିଲାଟିକୁ ମଣିଷ କରିବା ପାଇଁ 17 ବର୍ଷ ଧରି ପଇସା ରୋଜଗାର କରୁଥିଲ ପିଲାଟିକୁ ମଣିଷ କରିବା ପାଇଁ ପିଲାଟି କେବେ ମଦ୍ୟପ ହେଇଯାଇଛି। ଏବେ 17 ବର୍ଷ ପରେ ମନେ ପଡ଼ିଲି ଯେ ଆସିଲେ ପଚାରିବା ପାଇଁ ମୁଁ କଣ କରିବି ବୋଲି 17 ବର୍ଷ ତଳେ ସେ ଆସିଥିଲେ ଏକଥା ପୂଜନୀୟ ବାବା ଜାଣନ୍ତି ପୁଣି 17 ବର୍ଷ ପରେ ତାଙ୍କୁ ଦେଖୁଛନ୍ତି ପୁଣି କହୁଛନ୍ତି ପଚାରୁଛନ୍ତି କେତେ ବର୍ଷ ତଳେ ମୋ ପାଖକୁ ଆସିଲେ ଏକଥା ଆମକୁ ଆଶ୍ଚର୍ଯ୍ୟ ଲାଗେ ଚକିତ। ଆମେ ହିନ୍ଦୁ ଏଭଳି କଥା ଶୁଣିସାରିଲା ପରେ ପୂଜନୀୟ ବାବା କହୁଛନ୍ତି ଯା ପୁଅକୁ ନେଇକି ସଞ୍ଜୁ ପିକ୍ଚର ଦେଖ। ସଞ୍ଜୁ ପିକ୍ଚର କଣ ମୁଁ ଜାଣିନଥିଲି ଇଣ୍ଟରନେଟ୍ ସର୍ଚ୍ଚ କଲି ପରେ ସେ ଫେରି ଆସିଛନ୍ତି ଶୂନ୍ୟ ହସ୍ତରେ। ପୂଜନୀୟ ବାବା ଦେଖ କହୁଛନ୍ତି
ବାପାଙ୍କର ଅବସ୍ଥା କଣ ହବ ସେ ପିକ୍ଚର ସେ ମୁଭି ଦେଖିଲେ ସେ ଜାଣିପାରିବ ତାକୁ ଦେଖାଅ ତାକୁ ନିଜେ ସେ ମୁଭି ତେବେ ଏଇ ଯେ ଘଟଣା ଆମ ଜୀବନ ଭିତରେ ଘଟୁଛି ଏବଂ ପ୍ରତି ମୁହୂର୍ତ୍ତରେ ଆମେ ତାଙ୍କର ସାନ୍ନିଧ୍ୟ ଚାହୁଁଛୁ ଏ ସମସ୍ୟାର ସମାଧାନ ଚାହୁଁଛୁ ସେ ସମସ୍ୟାର ସମାଧାନ ଜୀବନ୍ତ ଆଦର୍ଶ ତ ଦେଇପାରିବେ ଯାହାଦ୍ୱାରା କି ଆମେ ଜୀବନର ବାଟ ଖୋଜିକି ପାଇବା ଏବଂ ଯେତେବେଳେ ମଣିଷ ବାଟ ଖୋଜି ଖୋଜିବ ଖୋଜି ଖୋଜି ଅସ୍ଥିର ହୁଏ ବାଟ ପାଏ ନାହିଁ ପଥ ହରା ହୁଏ ସେତେବେଳେ ମଣିଷ ତାଙ୍କ ପାଖରେ ପହଞ୍ଚି ତେଣୁ ଅଭାବର ପରିଶ୍ରମ ଅଭାବର ପରିଶ୍ରମ ତ ହେଲେ ମନ ଦେଇକି ସକାଳୁ ଆଉ ଗୋଟେ ଲଗେଇ ବନ୍ଦ କରିଦେ ଦିଦି ବହୁତ ଡିଷ୍ଟାନ୍ସ ଅଛି ସାମାନ୍ୟ ଗୋଟେ ଛୋଟିଆ କଥା ଦେଇ ମୋର ବକ୍ତବ୍ୟ ମୁଁ ଶେଷ କରିଦେଉଛି ଆପଣଙ୍କର ସମସ୍ତ 7:45 ସମୟ 7:45 ସନ୍ଧ୍ୟା 7:50 ଯଦି ଆପଣମାନେ ସାରିବେ ସତ୍ସଙ୍ଗକୁ ତେବେ ଗୋଟିଏ କଥା ମୁଁ କହିବାକୁ ଚାହୁଁଛି ଶ୍ରୀ ଠାକୁରଙ୍କର ଜୀବନରେ ଯୋଉ ଘଟଣାଟି ଶ୍ରୀ ଠାକୁର ନିଜେ ଗୋଟେ ବେଞ୍ଚ ତିଆରି କରିବା ପାଇଁ ଗୋଟେ ବେଞ୍ଚ ତିଆରି କରିବା ପାଇଁ ତାର ନକ୍ସା କାଟିକି ଦେଇଥିଲେ ସେଇ ସମୟରେ ବି ଥିଲେ ଆମର ସତ୍ସଙ୍ଗ ଯିଏ ହଉଛନ୍ତି ମାନେ ଯୋଉ କାଠ ମିସ୍ତ୍ରୀ ସତ୍ସଙ୍ଗ କାଠ ମିସ୍ତ୍ରୀଙ୍କୁ ସେ ଦେଇଥିଲେ ଗୋଟିଏ ବେଞ୍ଚ ତିଆରି କରିବା ପାଇଁ ସେ କାଠ ମିସ୍ତ୍ରୀଟି ସେ ବେଞ୍ଚ ତିଆରି କରିବା ପାଇଁ ସେ ଦକ୍ଷ ଗୋଟେ କାଠ ମିସ୍ତ୍ରୀ ଏବଂ ସେ କାର୍ପେଣ୍ଟର ବେଞ୍ଚ ତିଆରି କଲା ପରେ ଦେଖିଲେ ଯେ ଠାକୁର ଯୋଉଭଳି ନକ୍ସାଟି କାଟିକି ଦେଇଛନ୍ତି ସେ ନକ୍ସାଟିକୁ ସେ ଅଲଗା ରକମର କରିକି ଆଉ ଟିକେ ସୁନ୍ଦର କରିକି ହବ ବୋଲି ଭାବିକି ଆଉ ଗୋଟିଏ ବେଞ୍ଚ ତିଆରି କରିଦେଲେ ଏବଂ ସେ ବେଞ୍ଚ ତିଆରି କରି ଆଣିକି ସେ ଠାକୁର ପାଖରେ ପହଞ୍ଚେଇ ଦେଲେ ଠାକୁର ତ ବେଞ୍ଚ ଦେଖିଲୁ ସେତେବେଳେ କହିଲେ ଆରେ ମୁଁ ତତେ କୋଉ ନକ୍ସା କାଟିକି ଦେଇଥିଲି କଣ କରିବା ପାଇଁ ଦେଇଥିଲି ତୁ କଣ କରିକି ମୋ ପାଖକୁ ତୁ ଆଣିଛୁ ସେ କହିଲେ ଠାକୁର ମୁଁ ଭାବିଲି ଯେ ଏଇଟା ଖୁବ ଭଲ ହବ ସେ ଲୋକଟି ନାଁ ହଉଛି ରାଧାନାଥ କର୍ମକାର ବେଞ୍ଚ ତିଆରି କରିବାକୁ ଠାକୁର ଦେଇଛନ୍ତି କିନ୍ତୁ ସିଏ ତାଙ୍କର ମନର କିଛି କଥା ଭର୍ତ୍ତି କରିକି ଭାବନାକୁ ଭର୍ତ୍ତି କରିକି ନିଜର ଡ୍ରଇଂ କରିକି ଆଉ ଗୋଟେ ରକମ ବେଞ୍ଚ ତିଆରି କରିକି ଆଣିକି ଠାକୁରଙ୍କ ପାଖରେ ପରିବେଷଣ କରୁ ଠାକୁର ଦେଇକୁ ଆରେ ଏଇଟା ତ ମୁଁ କହିନଥିଲି ଠାକୁର ଏଇଟା ଟିକେ ଆହୁରି ସୁନ୍ଦର ଦିଶିବ ବୋଲି ଏଭଳି ଭାବନାରେ ମୁଁ କରିଦେବି ଠାକୁର ତାଙ୍କ ସମସ୍ତଙ୍କୁ ଉତ୍ତର ଦେଉଛନ୍ତି ଜାଣୁ ମୁଁ କେତେ ବଡ କାର୍ପେଣ୍ଟର ଠାକୁର କହୁଛନ୍ତି ଜାଣୁ ମୁଁ କେତେ ବଡ କାର୍ପେଣ୍ଟର ଇଏ ଭାବିଲି ଠାକୁର କେତେ ବଡ କାର୍ପେଣ୍ଟର ଏ କଥା ଠାକୁର କଣ ମତେ କହିଲେ ଜାଣୁ ମୁଁ କେତେ ବଡ କାର୍ପେଣ୍ଟର ତମେ ମୋର ନକ୍ସାକୁ ତ ଭୁଲ କରି ତୁ ଅଲଗା ରକମ ପରିବର୍ତ୍ତନ କରି ଯେମିତି କରିଛୁ ଆପଣମାନଙ୍କୁ କହି ରଖେ ମନମୋହିନୀ ଧାମରେ ସେତେବେଳେ ମନମୋହିନୀ ଧାମରେ ସେତେବେଳେ ଯେତେବେଳେ ଯୀଶୁଖ୍ରୀଷ୍ଣଙ୍କର ଜନ୍ମଦିନ ହୁଏ ମହମ୍ମଦଙ୍କର ଜନ୍ମଦିନ ହୁଏ ସେଭଳି କୃଷ୍ଣଙ୍କର ଜନ୍ମଦିନ ଇତ୍ୟାଦି ଦିନ ଗୁଡାକରେ ସ୍ପେଶାଲ ସତ୍ସଙ୍ଗର ଆୟୋଜନ କରାଯାଏ ସେମାନଙ୍କର ଜୀବନ ବିଷୟରେ ଆଲୋଚନା କରିବା ପାଇଁ ଏଇ ଘଟଣା ଘଟିବାର କିଛି ଦିନ ପରେ ଯେତେବେଳେ ଯୀଶୁଖ୍ରୀଷ୍ଣଙ୍କର ଜନ୍ମଦିନ ପାଳନ କରାଯାଉଛି ସେଇ ସମୟରେ ଏ ଯୋଉ ରାଧାନାଥ କର୍ମକର ସେଠୁ କର୍ମକାର ସେଠୁ ଉପସ୍ଥିତ ଥିଲେ ବୋଲି ସେ ଶୁଣିପାରିଲେ ଯୋଉଟେ କହୁଛନ୍ତି ଯୀଶୁଖ୍ରୀଷ୍ଣଙ୍କର ଜୀବନର କାହାଣୀ ସେ କାହାଣୀ ଭିତରେ କହୁଛନ୍ତି ଯୀଶୁଖ୍ରୀଷ୍ଣଙ୍କର ଫାଦର ଜୋସେଫ ସେ ଥିଲେ ଜଣେ ଅତି ଅତି ଦକ୍ଷ ଏବଂ କୁଶଳୀ ହଉଛି କାଠ ମିସ୍ତ୍ରୀ କାର୍ପେଣ୍ଟର ଏବଂ ଯୀଶୁଖ୍ରୀଷ୍ଣ ତାକୁ ସାହାଯ୍ୟ କରୁଥିଲେ ପ୍ରତି ମୁହୂର୍ତ୍ତରେ ବାପାଙ୍କୁ ବତେଇ ଦଉଥିଲେ କେମିତି କରିବା ପାଇଁ କାଠ ଗୁଡିକ ଜିନିଷ ପତ୍ର ତିଆରି ଏ କଥା ଶୁଣିସାରିବା ପରେ ଚକିତ ଚକିତ ହଉଛନ୍ତି ଠାକୁର କହିଥିଲେ ଜାଣୁ ମୁଁ କେତେ ବଡ କାଠ ମିସ୍ତ୍ରୀ ଏବଂ ତାର ସମ୍ପର୍କ ଅଛି ଯୀଶୁଖ୍ରୀଷ୍ଟଙ୍କର ସହିତ ଯୋଉ ଯୀଶୁଖ୍ରୀଷ୍ଟଙ୍କର ବାପା ଥିଲେ ଜଣେ କାଠ ମିସ୍ତ୍ରୀ ଏବଂ ତାର କାର୍ପେଣ୍ଟର ଜଣେ ଥିଲେ ଏବଂ ଦକ୍ଷ କାର୍ପେଣ୍ଟର ଏବଂ ଯୀଶୁ ତାଙ୍କୁ ସାହାଯ୍ୟ କରି ଚାଲିଥିଲେ ଜୀବନ ତାରା ଏଇ ଯୋଉ ଘଟଣା ଶୁଣିସାରିବା ପରେ ସେ ଭାବୁଥିଲେ କି ଆମେ ସାଧାରଣ ଭାବରେ ଭାବୁଛୁ ସେ ଠାକୁର ଆମେ ଜୀବନରେ ଗ୍ରହଣ କରିଛୁ କିନ୍ତୁ ଏଇ ଯେ ସେ କାଳ ଦ୍ଵାରା ବିଚ୍ଛିନ୍ନ କେବେ ହେଲେ ହୁଅନ୍ତି ନାହିଁ ଅବିଚ୍ଛିନ୍ନ ଥାନ୍ତି ସେ ହେଉଛନ୍ତି ଏଇ କାଳ ତାକୁ ବିଚ୍ଛିନ୍ନ କରିପାରେ ନାହିଁ ସେ ଗୋଟିଏ ଧାରା ଗୋଟିଏ ସ୍ରୋତ ଆପଣମାନେ ଜାଣିଲେ ପଢିଲେ ଠାକୁରଙ୍କର ଜୀବନ ଜାଣିପାରିବେ ସେ କିଏ ଏବଂ ସେ କିଭଳି ଭାବରେ ଆମ ପାଖକୁ ଆସିଛନ୍ତି ଏବଂ ଆମେ କିଭଳି ଭାବରେ ଜୀବନର କୋଉ ସ୍ୱୀକୃତି କୋଉ ସୌଭାଗ୍ୟ କୋଉ ତପସ୍ୟା ଫଳରେ ଆମେ ତାଙ୍କୁ ପରମ ପୁରୁଷ ହିସାବରେ ସଦ୍ଗୁରୁ ହିସାବରେ ଆମେ ଜୀବନରେ ତାଙ୍କୁ ଗ୍ରହଣ କରିଛୁ ସେ ସେଠାକୁ ସେହି ସମୟରେ ଅନ୍ୟ ମନସ୍କ ଭାବରେ ବେଳେବେଳେ କହିଦେଇଛନ୍ତି ଅନୁକୂଳ ସଦା ପ୍ରଭୁ ପଦ୍ମନାଭ ମନର ଦେହ ଅନୁକୂଳ ସଦା ପ୍ରଭୁ ଅନୁକୂଳ ହଉଛନ୍ତି ଶାଶ୍ୱତ କାଳ ପାଇଁ ପ୍ରଭୁ ସେ ସ୍ୱୟଂ ବିଷ୍ଣୁ ପଦ୍ମନାଭ ଏବଂ ସମସ୍ତଙ୍କ ମନର ଏକମାତ୍ର ଅଧିପତି
अनुकूल सदा प्रभु पद्मनाभ मनोर विभु समस्त मनर से अधिपति आसतु आम परम दास से ठाकुर कृति मन ग्रहण कर जीवन कर्ज को आम आम जीवन कर्ज भितर फुटी चलवा आचार्य निर्देश को बहन कर आज परम पूज्य पद श्री दादा जो साढ़े तीन कोटी दीक्षार कथा आगे धोई धरी आम कि भाव में सार्थक आम जीवन भितर मुहरें हस आनंद टी भरीद ठाकुर कथा नहीं लोक मान पाखे पहुंचे दबा ता भर आम जीवन सार्थक